ମୋତେ ମାରନି, ମୋତେ ମାରନି, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ସୁନ୍ଦରବନ ଜଙ୍ଗଲରେ ଗୋଟିଏ ପୁରୁଣା ଶ୍ମଶାନ ଅଛି, ଯାହାକି ଲୋକେ ସେଠାକୁ ଯିବାକୁ ବହୁତ ଡରନ୍ତି। ସେଠାରେ କୁହାଯାଏ ଯେ 7 ଦିନରେ ଥରେ ଆତ୍ମା ବାହାରେ। ସେହି ଆତ୍ମା ବୁଲି ବୁଲି ସମସ୍ତଙ୍କୁ ମାରିଦିଏ। ସେଥିଲାଗି କେହି ସେ ଶ୍ମଶାନକୁ ଯାଆନ୍ତି ନାହିଁ। ଗୋଟିଏ ଦିନର କଥା। ସେଦିନ ପୁଣି ଅମାବାସ୍ୟା ରାତି ହୋଇଥାଏ। ଗାଁ ଲୋକଙ୍କର ଏହି କଥା ଶୁଣି 5 ଜଣ ସାଙ୍ଗ ସେହି ଶ୍ମଶାନକୁ ବୁଲିଯିବାକୁ ଚାହିଁଲେ। ସେହି 5 ଜଣ ଥିଲେ ସୂର୍ଯ୍ୟ, ବିଶାଲ, ନୟନ, ରୀନା ଏବଂ ଅସୀମା। ସେମାନେ ଠିକ୍ 7ଟା ବେଳେ ଯାଇ ସେହି ଶ୍ମଶାନରେ ପହଞ୍ଚିଗଲେ। ଶ୍ମଶାନରେ ଯାଇ ଦେଖନ୍ତି ତ ସେଠାରେ ଠିକ୍ଠାକ୍ ଅଛି। ନୟନା କହିଲା, "ଆରେ, ଗାଁ ଲୋକମାନେ ଯେ କହୁଥିଲେ ଏଠି ଆତ୍ମା ଅଛି, କାହିଁ ଆତ୍ମା?" ଏତିକି କହି ସମସ୍ତେ ହସିବାକୁ ଲାଗିଲେ, ହା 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 ହା। ସେହି 5 ଜଣ ବସି କଥା ହେଉ ହେଉ କେତେବେଳେ 12ଟା ବାଜିଗଲା, ସେମାନେ ଜାଣିପାରିଲେ ନାହିଁ। 12ଟା ବାଜିବାରୁ ଗୋଟିଏ ଘଣ୍ଟି ଶୁଭାଗଲା। ଠିକ୍ ସେତିକିବେଳେ ସେହି ଶ୍ମଶାନରୁ କାହାର ରଡ଼ି ଶୁଭାଗଲା। ସମସ୍ତେ ବସିଥିବା ଜାଗାରୁ ଉଠି ଠିଆ ହୋଇପଡ଼ି ସମସ୍ତେ ଏକା ସ୍ୱରରେ କହିଲେ, "ଆରେ ଆରେ, ଏଠି କାହାର କାନ୍ଦ ଶୁଭାଯାଉଛି? କିଏ କାନ୍ଦୁଛି?" ବିଶାଲ କହିଲା, "ତମେ ଏଇଠି ଥାଅ, ମୁଁ ଯାଇ ଦେଖୁଛି ସେଠାରେ କିଏ କାନ୍ଦୁଛି।" ରୀନା କହିଲା, "ରହ ବିଶାଲ, ମୁଁ ବି ତୋ ସହିତ ଯିବି।" ଶ୍ମଶାନଟି ଏତେ ଅନ୍ଧାର ହୋଇଥିଲା ଯେ ରୀନା ଆଉ ବିଶାଲ ଦୁହେଁ ଅଲଗା ଅଲଗା ହୋଇଗଲେ। ଠିକ୍ ସେତିକିବେଳେ ରୀନାକୁ ଗୋଟେ ଆତ୍ମା ଦେଖାଗଲା। ରୀନା ସେହି ଆତ୍ମାକୁ ଦେଖି ପଚାରିଲା, "କିଏ ସେଠି? ବିଶାଲ, ତୁ ଅଛୁ କି? ବିଶାଲ, ଏ ବିଶାଲ!" ରୀନାର କଥା ଶୁଣି ଆତ୍ମାଟି ଜୋରସେ ହସିବାକୁ ଲାଗିଲା। ସେ ହସ ଶୁଣି ରୀନାକୁ ବହୁତ ଡର ମାଡ଼ିଲା। "ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୋତେ ମାରନି, ମୋତେ ମାରନି, ମୋତେ ଛାଡ଼ିଦିଅ, ଆ!" ରୀନାର ଏହି ଚିତ୍କାର ଶୁଣି ନୟନା କହିଲା, "ଆରେ, ଏ ତ ରୀନାର ପାଟି! ରୀନା କାହିଁକି ଏମିତି ପାଟି କଲା? ଚାଲିଲ ଦେଖିବା।" ସମସ୍ତେ ଚାଲିଲେ ସେହି ଅନ୍ଧକାର ଭିତରକୁ। ସେହି ଅନ୍ଧାରରେ ସମସ୍ତେ ଅଲଗା ଅଲଗା ହୋଇଗଲେ। ବିଶାଲ, ଏ ବିଶାଲ! ରୀନା, ଏ ରୀନା! ରୀନା, ତୁ କୋଉଠି ଅଛୁ? ନୟନା, ନୟନା! ନୟନା, ତୁ ଅଛୁ ତ? ଠିକ୍ ସେତିକିବେଳେ ଅସୀମା ଆଗରେ ଗୋଟିଏ ଆତ୍ମା ଆସି ଠିଆ ହୋଇଗଲା। ଆତ୍ମାଟି ଜୋରସେ ହସିବାକୁ ଲାଗିଲା। "ତମକୁ ଗାଁ ଲୋକ ମନା କରିଥିଲେ ନା ଏଠିକି ଆସିବାକୁ? ତମେ ପୁଣି ଆସିଛ? ମୁଁ ତମକୁ ମାରି ଆଜି ଖାଇଦେବି।" ଏତିକି କହି ଡାହାଣୀଟି ଜୋରସେ ହସିବାକୁ ଲାଗିଲା। "ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ! ମୁଁ ତମର କ'ଣ କ୍ଷତି କରିଛି? ମୋତେ ଛାଡ଼ିଦିଅ, ଆ!" ଡାହାଣୀଟି ଅସୀମାକୁ ମାରି ସାରିବା ପରେ ବିଶାଲକୁ ମଧ୍ୟ ଗଛ ଡାଳରେ ବାନ୍ଧି ତାକୁ ଲଟକାଇ ଦେଲା। ତାପରେ ଡାହାଣୀ ସୂର୍ଯ୍ୟକୁ ନିଆଁରେ ଜିଅନ୍ତା ଜାଳିଦେଲା। ଡାହାଣୀ ଏମାନଙ୍କୁ ମାରୁଥିବାର ଦେଖି ନୟନା ଲୁଚି ଲୁଚି ଯାଇ ଗୋଟିଏ ଗୁମ୍ଫା ଭିତରେ ପଶିଗଲା। "ମୋତେ ମୁଁ ଏବେ କ'ଣ କରିବି? ମୁଁ ଏବେ କ'ଣ କରିବି?" ନୟନା ରାତିସାରା ସେଇ ଗୁମ୍ଫା ଭିତରେ ଡରି ରହିଲା। ସକାଳ ହେବାରୁ ଦୌଡ଼ି ଦୌଡ଼ି ଆସି ଗାଁରେ ପହଞ୍ଚିଗଲା। ଗାଁରେ ସମସ୍ତଙ୍କୁ ଡାକି ସବୁ କଥା କହିଲା। ସେହିଦିନଠାରୁ ସେହି ଶ୍ମଶାନକୁ ଆଉ କେହି ଗଲେ ନାହିଁ। ଯଦି ଏହି କାହାଣୀଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟରେ କେମିତି ହୋଇଛି ଲେଖି ପଠାଇବେ। ଜୟ ଜଗନ୍ନାଥ।